ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାତ୍ର 5 ମିନିଟରେ ବନେଇ ଯାଉଥିବା ଅଣ୍ଡା ଆଳୁର ଏଇ ରେସିପିକୁ। ୟାକୁ ଆପଣମାନେ ବହୁତ ବ୍ୟସ୍ତତା ଭିତରେ ଯଦି ଅଛନ୍ତି, ବନେଇ ପାରିବେ। ବନେଇବା ବହୁତ ସହଜ, ବହୁତ କମ୍ ତେଲ ମସଲା ବ୍ୟବହାର ହେଇଯାଏ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚୁ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ତିନୋଟି ଅଣ୍ଡା ନେଇଛି। ଆମେ ଅଣ୍ଡାକୁ ଏଠି ଫଟେଇ ନେବା ଗୋଟେ ବାଉଲକୁ। ଆଉ ଏଠି କହି ରଖୁଛି, ଏଇ ରେସିପିଟି ମୁଁ 3ରୁ 4 ଜଣଙ୍କ ପାଇଁ ବନଉଛି। ଆପଣମାନଙ୍କର ଯୋଉ ଲୋକ ଅନୁସାରେ ଅଣ୍ଡାକୁ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ଅଣ୍ଡାକୁ ମୁଁ ଫଟେଇ ନେଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ୟାକୁ ପୁରା ଭଲ ଭାବରେ ଏଠି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ପୁରା ଅଣ୍ଡାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ୟାକୁ ସାଇଡ୍ କରି ନେବା। ଆଉ ଏଠି ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ତାକୁ ଚୋପା ଛଡ଼େଇକି ଏମିତି ସରୁ ସରୁ ପତଲା କରିକି କାଟି ନେଇଛି। ଯେମିତି ଆଳୁ ଭଜା କରାଯାଏ ନା, ସେଇଭଳିଆ କାଟି ନେବେ। ଏବେ ଗ୍ୟାସରେ କଢ଼େଇ ବସେଇ ଦେଇ ସେଥିରେ ପ୍ରଥମେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲକୁ ଟିକେ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରି ନେବା ଆଉ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଅଣ୍ଡାକୁ, ଯେଉଁ ଅଣ୍ଡାର ବ୍ୟାଟରକୁ ରଖିଥିଲେ, ତାକୁ ଏଇଠି ଦେଇଦେବା। ଆଉ ଏଇଠି ଅଣ୍ଡାର ମିଶ୍ରଣ ଦେଲା ପରେ ତାକୁ ଏମିତି ଗୋଟେ ସାଇଡ଼ରେ ଟିକେ କୁକ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ସାଇଡ଼ ହେଲା ପରେ ଆମେ ତାକୁ ଓଲଟେଇ ନେବା। ଏଇଠି ଆମକୁ ଆମଲେଟ୍ ବନେଇବାର ନାହିଁ, ୟାକୁ ଭୁଜିଆ ଭଳିଆ ପୁରା ଛୋଟ ଛୋଟ ଖଣ୍ଡ ଖଣ୍ଡ ଦରକାର। ତେଣୁ ଏଠି ମୁଁ ଏଇଭଳିଆ ତାକୁ ଗୋଟେ ସାଇଡ଼ ହେଲା ପରେ ଓଲଟେଇ ନେଇ ତାକୁ ଖଣ୍ଡ ଖଣ୍ଡ ଏଇଠି କରି ନେଉଛି ଚାମଚ ସାହାଯ୍ୟରେ। ଦେଖନ୍ତୁ, ମୁଁ ତାକୁ ଏଇଭଳିଆ ଖଣ୍ଡ ଖଣ୍ଡ କରି ନେଉଛି ଆଉ ତାକୁ ଦୁଇ ସାଇଡ଼ରେ ଭଲ ଭାବରେ କୁକ୍ ହେବା ପାଇଁ ବି ଦେଉଛି। ସେଇ ସମୟରେ ଗ୍ୟାସର ଫ୍ଲେମ୍କୁ ଏଇ ସମୟରେ ମୁଁ ମିଡ଼ିୟମରେ ରଖିଛି। ଏଇଭଳିଆ ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଏଠି ଦେଖନ୍ତୁ, ପୁରା ଖଣ୍ଡ ଖଣ୍ଡ କରି ନେଇଛି। ଆଉ ବେଶୀ ଅଣ୍ଡାକୁ ଛୋଟ ଛୋଟ କରିବେନି, ଟିକେ ମିଡ଼ିୟମ ସାଇଜରେ ରଖିବେ। ତାକୁ ମୁଁ ବାହାର କରିନେଲି ଗୋଟେ ଜାଗାକୁ। ଏବେ ଗ୍ୟାସରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇ ସେଥିରେ ହାଫ୍ ଚାମଚ ଜିରା ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଆଉ ଏଠି ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଲମ୍ବାର ସ୍ଲାଇସ୍ର ଭଳିଆ କାଟି ନେଇଛି, ତାକୁ ଦେଇ ଟିକେ ଭାଜି ନେବା। ଏଠି ପିଆଜକୁ ଆମକୁ ବେଶୀ ଭାଜିବାର ନାହିଁ, କାହିଁକି ନା ଆଳୁ ସହିତ ଭାଜିବାର ଅଛି ୟାକୁ। ତେଣୁ ବାସ୍ ଅଳ୍ପ ଟିକେ ଭାଜି ନେଲା ପରେ ଗୋଟେ ମିନିଟ୍ ପାଖାପାଖି ସେଥିରେ ଆମେ ରଖିଥିବା କାଟିକି ଆଳୁ ଦେଇଦେଲି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ୟାକୁ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏଠି ଗୋଳେଇ ନେଇଛି 1ରୁ 2 ମିନିଟ୍ ପାଖାପାଖି ଏମିତି। ତାପରେ ଆମେ ୟାକୁ କଭର କରିକି ଛାଡ଼ିଦେବା ପ୍ରଥମେ 3 ମିନିଟ୍ ପାଖାପାଖି କୁକ୍ ହେବା ପାଇଁ। ୟାକୁ ଆମକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜିବାର ଅଛି। କିନ୍ତୁ ମୁଁ ପ୍ରଥମେ ଏମିତି 2-3 ମିନିଟ୍ ପରେ କଭର ବାହାର କରିକି ୟାକୁ ଟିକେ ଗୋଳେଇ ନେଉଛି ଏପଟ ସେପଟ କରିକି। ପୁଣି ୟାକୁ କଭର କରିକି ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଟୋଟାଲ ଆଳୁକୁ ଆମର 90ରୁ 95% କୁକ୍ ହେବା ପାଇଁ ଦେବା। ଏଠି ଦେଖନ୍ତୁ, ଆଳୁକୁ ଭାଜିବାର ଏଠି ଟୋଟାଲ 5-6 ମିନିଟ୍ ହେଇଗଲାଣି। ଆଳୁ ଏଠି ଦେଖନ୍ତୁ ସିଝି ବି ଆସିଲାଣି। ୟାକୁ ଅଧିକ କୁକ୍ କରିବେନି। ଏବେ ଏଥିରେ କାଟିକି ରଖିଥିବା ମୁଁ ଏଠି ଦୁଇଟି ଟମାଟୋକୁ ଦେଇଛି। ତା ସହିତ କେବଳ ଟମାଟୋ ପାଇଁ ଲୁଣ ଦଉଛି, କାହିଁକି ନା ଅଣ୍ଡା ଭାଜିଲା ବେଳେ କିମ୍ବା ଆଳୁ ଭାଜିଲା ବେଳେ ବି ଆମେ ଲୁଣ ଆଡ୍ କରିଛେ। ଲୁଣ ଅଧିକ ଦେଲେ ଲୁଣିଆ ହେଇଯିବ। କେବଳ ଟମାଟୋ ପାଇଁ ଯଦି ଚାହିଁବେ ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଇ ଗୋଳେଇ ନେବା ଆଉ ୟାକୁ କଭର କରିକି କେବଳ ଗୋଟେ ମିନିଟ୍ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତିକି ଟମାଟୋ ଟିକେ ସଫ୍ଟ ହେଇ ଆସିବ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏଠି ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏଠି ମୁଁ ଚେକ୍ କରି ନେଉଛି, ଆଳୁ ଆଉ ଟମାଟୋ ପୁରା ଭଲ ଭାବରେ ଏଠି ସିଝି ଯାଇଛି। ବାସ୍ ୟାକୁ ଗୋଳେଇ ନେବା। ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଏଠି ଆଡ୍ କରିବା। ଏବେ ଅଣ୍ଡା ଦେଲା ପରେ ୟାକୁ ଭଲ ଭାବରେ ଏଠି ଗୋଳେଇ ନେବା ଆଉ ୟାକୁ ଏଇଭଳିଆ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିବା ପାଇଁ ଦେବା। ଦେଖିଲେ ତ, ଏ ରେସିପିଟି କେତେ ଇଜି ୱେରେ ମୁଁ ବନେଇକି ଦେଖଉଛି। ବହୁତ ସହଜ ବନେଇବା, ମାତ୍ର ଏଇ 5-6 ମିନିଟ୍ ଭିତରେ ରେଡି ହେଇଯିବ। ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ଏ ଆମର ଅଣ୍ଡା ଆଳୁ ଭୁଜିଆ ପୁରା ରେଡି ହେଇଗଲାଣି। ୟାକୁ ଆପଣ ମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଯୋଉଥିରେ ଖାଇଲେ ବି ଇଏ ବହୁତ ବଢିଆ ଲାଗିବ। ଆଉ ଛୋଟ ପିଲାମାନେ ତ ୟାକୁ ଖାଇବା ପାଇଁ ପୁରା ବହୁତ ପସନ୍ଦ କରିବେ। ଏମିତି ଅଣ୍ଡା ଆଳୁର ଭୁଜିଆକୁ ନିଶ୍ଚିତ ଘରେ ବନାନ୍ତୁ। ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ବନେଇବା ବହୁତ ସହଜ। ବହୁତ କମ ଟାଇମରେ ଆପଣମାନେ ୟାକୁ ବନେଇ ପାରିବେ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।